हरिः ओम श्री परमात्मने नमः। ओं श्री गुरुपादुकाभ्यं नमो नमः। उल्लोखले संभृततण्डुलांश संघटयन्त मुसलै प्रमुग्धं गायन्ति गोप्या जनितानुराग गायन्ति गोप्या जनितानुराग गोविंद दामोदर माधवेति गोविंद दामोदर माधवेति गोविंद दामोदर माधवेति। श्रीमद्भागवत प्रथम स्कंधर पंचम अध्याय पाठ आरंभ होचंती। आपण माने समस्त शुणंतु। जय जय श्री कृष्ण, जय जय श्री कृष्ण। ओं नमो भगवते वासुदेवाय। श्रीमद्भागवत प्रथम स्कंध पंचम अध्याय। पंचमे नारद प्रवेश व्यासंगो देले उपदेश। हरि कीर्तन भागवत कर प्रसन्न हेव चित। सुतक हन्ति अनुरागे हरसे मुनिंकर आगे। सुत उवाच शुण सकल मुनिजने हरिचरित सावधानी। व्यास समीपे देवरोषि सुख आसने दृढ़े बसी। कुशल वार्ता पूछे तो से जिजात गोविंदर से। हर से बिना करिने कहन्ति व्यास मुख चाहि। नारद उवाच हे पराशर ऋषि सूत। तुम्हे स्वभावे भागवत। किंपा चांचल्य तुम्ह मने देखि जानिलो आम्भे ध्यानि। सकल वेद शिष्य देई पुराण भारत भियाई। संसारे इष्ट धर्म जेते सर्वसंपन्न तुम्भ चिते। भले जानिली मोहि एहा तुम्भे स्वभावे पुण्य देहा। वेद विचारी ब्रह्म चिंती चित्तन हिला तुम्भ शांति। नारद वाक्य शुणी करने व्यास कहन्ति सावधाने। व्यास उवाच तुम्हे कहिल मुनि जेते मोर अभ्यास बहुमते। वेद पुराण अर्थ जेते मु सर्व संपादिली चिते। तथापि आत्मा तो सनो हे मन न रहे स्थिर देहे। तुम्भे जे ब्रह्मांक नंदन भले जानिल मोर मन। ए मन स्थिर करिबारे गोविंद बिना केबा पारे। सकल शास्त्र तहु सार तार महिमा अगोचर। तार भक्ति जेणु नाही एणु मो चित्त स्थिर काहि। तुम्हे सकल तत्व जान
ବିଷ୍ଣୁ ମହିମା ପରିମାଣ ସେ ସର୍ବଜୀବଙ୍କ ଈଶ୍ୱର ଯାର ମାୟାରେ ଏ ସଂସାର ସୃଜଇ ପାଳଇ ସହରେ ତ୍ରିଗୁଣ ମଧ୍ୟେ ସେ ବିହରେ ସେ ମାୟା ତାକୁ ନ ଲାଗଇ ନିତ୍ୟ ସେ ନିଜ ସୁଖେ ଥାଇ ଏ ତିନି ଲୋକେ ତୁମ୍ଭ ଦେହ ନିରତେ ଭ୍ରମେ ରବିପ୍ରାୟ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଦେଶରେ ସମୀର ସଞ୍ଚରେ ଆତ୍ମା ଦେଶନେ ସାକ୍ଷୀ ରୂପେ ନିତ୍ୟ ବିହର ନିଜ ସୁଖେ ପରବର ବ୍ରହ୍ମଜଳେ ମୋହର ସ୍ନାନ ସୁନିଶ୍ଚଳେ ସେ ଜଳ ଶୀତ ଉଷ୍ଣ ଭାବ ନିତ୍ୟ କରଇ ଅନୁଭବ ତଥାପି ନ୍ୟୁନ ଭାବ ଘୋର ମନ ପ୍ରସନ୍ନ ନୋହେ ମୋର। ହରିବୋଲ ହରିବୋଲ। ତାହାଙ୍କ ମହିମା ପରିମାଣୀ ତାଙ୍କ ମହିମା ପରିମାଣୀ ତୁମ୍ଭ ଅନ୍ୟ କେବା ଜାଣି କହ ଆନନ୍ଦେ ମୁନିବର ଯେମନ୍ତେ ମନ ହେବ ସ୍ଥିର ନାରଦ ଉବାଚ ଭମୁନି ସତ୍ୟ ଏ ବଚନ ତେଣୁ ସନ୍ତୋଷ ନହେ ମନ କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ ଯେ ଧର୍ମୀ କୃଷ୍ଣ ତୋଷ ନହି ସେ ଧର୍ମ ନ୍ୟୁନ ଅଟଇ ଧର୍ମ ସମ୍ପଦ କାମର୍ଥି ଯେତେ କହିଲ ବେଦ ପଥି ଯେବେ ଗୋବିନ୍ଦ ଗୁଣ ଗ୍ରାମ ଅଭ୍ୟାସେ ଥାନ୍ତା କିଛି ଶ୍ରମ ତେବେ କି ମନ ଅସନ୍ତୋଷ କହିବି ଶୁଣ ଉପଦେଶ ଯେବେ କେ ଜିହ୍ୱା ବାକ୍ୟ ଶ୍ରମ ନକରି କୃଷ୍ଣ ଗୁଣଗାନ ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେ ମେ ଭଣୀ ତାହାକୁ ବୋଲି କାକବାଣୀ ଜହିଁରେ ଗୋବିନ୍ଦ ନ ଶୁଣି ନିଶ୍ଚୟ କାକ ତୀର୍ଥ ସେହି ସେ ଜଳେ କେମା ଅବଗାହି ପରମହଂସ ମୁନି ମେଳେ ଯେ ଥାନ୍ତି ପୁଣ୍ୟ ତୀର୍ଥ କୂଳେ ଯେ ବାକ୍ୟ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟ ତୀର୍ଥ ସେହି ସେ ବାକ୍ୟ ଜନତାପନାସେ ତୀର୍ଥ ଦେଶନେ ପାପ ଧ୍ୱଂସେ କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ ପଦ ଦୂଷିତ ଯେବେ ହୋଇ ସେ ବାଣୀ ସର୍ବ ପାପ ଦହି ଏଣୁ ସାଧବେ ନିତ୍ୟ ଶୁଣି ଅନନ୍ତ ଯଶ ଗୁଣ ଭଣି ସେ ହରି ଭାବ ଯେବା ଛାଡ଼ି ଯାଆନ୍ତି କର୍ମ ପଥ ମାଡ଼ି ଯେ ପୁଣ୍ୟ ବେଦ ମାର୍ଗେ କରି ସକାମ ଚିତେ ଫଳ ଧରି ହରିଙ୍କି ନ କରି ଅର୍ପଣ ସେ ସର୍ବ ଫଳ କାରଣ ନିଷ୍କାମ ମତେ ଯେ ସନ୍ନ୍ୟାସୀ ତପସାଧନ୍ତି ବନେ ପଶି ହରି ମହିମା ଛାଡ଼ି ଦେବି ଅତି ନିର୍ମଳ ଜ୍ଞାନ ଭାବି ସେ କାହୁଁ ଅଶୁଭ ନାଶିବ ତପସାଧିଲା ଫଳ ଦେବ ତୁମ୍ଭେ ସ୍ୱଭାବେ ଭାଗବତ
ମହାନୁଭବ ଶୁଚିମନ୍ତ ସତ୍ୟବଚନ ଧୃତ ବ୍ରହତ ଏଣୁ ଅମୋଘ ତୁମ୍ଭ ଚିହିତ ସମାଧି କରି କୃଷ୍ଣ ପାଦେ ତାର ଚରିତ ଅନୁବାଦେ ପ୍ରବନ୍ଧ ଭାଗବତ କର ଅଖିଳ ଜନଙ୍କ ଉଦ୍ଧର যে প্রাণী অন্য মার্গে ভজে হরি ভকতি দূরে তেজে বিষ্ণু ভকতি লাভ ছাড়ি ত্রিবর্গ মধ্যে লোভ বড়ি তাহার সুখ লেশ কাহি সমুদ্রে জেনে নাব থাই জল পবন মেঘ বଳି কূলে ন লাগি ভাসে জଳି তাহাঙ্ক গতি সে হিমত শুণ হে পরাশর সুত যে তুম্ভ ধর্ম শিক্ষা ঘেতি নিন্দিত কাম্য কর্ম চিন্তি স্বভাবে মূঢ় সেই জন বিঅর্থ তাহার জীবন তুম্ভ বচনে মতি ভ্রম সে তাকো বিচারি স্বধর্ম সাধুঙ্ক সঙ্গে ন বসন্তি জগতে নাহি তাঙ্ক গতি পাপ আচরি নরলোকে অন্তে সে পড়ন্তি নরকে তুম্ভে স্বভাবে বিচক্ষণ ভাব অভাব ভলে জাণ অনন্ত পার বিষ্ণু কথা তুম্ভে বর্ণনে সামরথা নিবৃত্তি প্রবৃত্তি এ ভাবে যেমন্তে প্রাণী নিস্তরিবে হরিচরিত দীপকর জনঙ্ক ଅନ୍ଧାର ଉଦ୍ଧର যে প্রাণী নিজ ধর্ম তেজি হরিচরণ দৃঢ়ে ভজি ভজু মরই যে বেদক্ষে কেবে হে ন পড়ে নরকে স্বধর্মে ধান্তি যে বা প্রাণী হরি ভকতি ন প্রমাণী অন্তে তাহাঙ্ক গতি যেতে কে অনুমানি পারিচিতে এবে হসুণ মুনিবর পণ্ডিত জনঙ্ক বিভার কালর বসে পুণ পুণ এ ভব মধ্যরে ভ্রমণ পূর্ববর্জিত কর্ম বসে দুঃখ সদৃশ সুখ আসে এ অধগৃদ্ধ বেনিপথে প্রাণীয়ে ভ্রমন্তি নিরতে যে লাভ কেহি ন লভন্তি সে লাভে যার চিত্ত চিন্তি সে অর্থে যত্ন সে করন্তি সে অর্থে যত্ন যে করন্তি সংসারে পণ্ডিত বলন্তি তাহাঙ্ক মধ্যে জণে জণে লোভিলে সে ফল ধারণী সে ফল পাই সুখে খাই ভ্রমণে শ্রমণ লাগই এণু মুকুন্দ পাদগতে যে প্রাণী ভজন্তি নিরতে মুকুন্দ পাদ তার গতি অন্যর প্রায়ণ ভ্রমন্তি কৃষ্ণর পাদ পদ্মরস নিরতে করন্তি যে গ্রাস সে রস ছাড়িবে কেমন্তে রসে রসিক জন যেতে ঈশ্বর হেতু এ সংসার সংসার ঈশ্বর বাহার যেণু উৎপত্তি স্থিতি নাশ ঈশ্বর হুই প্রকাশ এণু লীলাকু করিଅଛି প্রাণীকে নহিব প্রত্যক্ষী ঈশ্বর জীব এ সংসার এ সর্ব একই প্রকার এ সর্ব ব্রহ্ম ভাবে জানি বেদরে অছি পরিমাণী তুম্ভে সর্বজ্ঞ মুনিবর
ତଥାପି କହିଲି ଯା ସାର ତୁମ୍ଭେ ଯେ ଆତ୍ମା ରାମେରମି ଅମୋଘ ଦର୍ଶୀ ଅନ୍ତର୍ଯାମି ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା ସଂସାର ନିସ୍ତାରଣ ରଥି ଶ୍ରୀ ଭାଗବତ କର ଗ୍ରନ୍ଥି ସ୍ୱଭାବେ ଜନ୍ମ ଯାର ନାହିଁ ମାୟା ସୟଳେ ଦେହ ବହି ତାର ଚରିତ ଧରି ଚିତେ ପ୍ରକାଶ କର ଜନହିତେ ଏହୁ ସେ ପୁରୁଷାର୍ଥ ସାର ଯଜ୍ଞ ତପସ୍ୟା ବେଦ ସାର ଇଷ୍ଟ ପୂଜନ ଜପ ଦାନ ଯେବେ ଭାବଇ କୃଷ୍ଣ ନାମ ତାହାଙ୍କ ଫଳ ଏ ଅଟଇ ତା ବିନୁ ନିଷ୍ଫଳ ହୁଅଇ ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା ଏ ଭାବ ପାଇଲି ଯେ ମନ୍ତେ କହିବି ତୁମ୍ଭର ଅଗ୍ରଦି ପୂର୍ବେ ମୁଁ ଦକ୍ଷ ସାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ ବ୍ରାହ୍ମଣ ଘରେ ସେ ଏକାକୀ ମୋହର ଜନନୀ ସେବକୀ ବ୍ୟାପାର କରି ରାତ୍ର ଦିନେ ଏମନ୍ତେ ବିଧିର ବିଧାନୀ ସେ ବିପ୍ରଗୃହୀ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ ତାହାଙ୍କୁ ବର୍ଣ୍ଣ ଜଳ ଦେଇ ବ୍ରାହ୍ମଣ କହି ଭାବ ବହି ହେ ବିପ୍ରେ ଶୁଣ ମୋ ବଚନ ଆଜ ଜୀବନ ମୋର ଧନ୍ୟ ତୁମ୍ଭର ଦୟା ଯେବେ ମତେ ମୋ ଘରେ ରୁହ ଦିନା କେତେ ଦୁର୍ଗମ ବର୍ଷା ମାସ ଚାରି ଏ ଋତୁ ମୋର ଘରେ ସାରି ହେଉ ବଇଲେ ବିପ୍ରଜନେ ବ୍ରାହ୍ମଣ ଗୃହେ ଶୁଦ୍ଧ ବନି ରହିଲେ ମନର ସନ୍ତୋଷେ ମୁଁ ସେବା କଲି ତାଙ୍କ ପାଶେ ବାଳୁତ ଚଞ୍ଚଳତା ଚିତ ଛାଡ଼ି ମୁଁ ସେବେ ଅବିରତ ସେ ବିପ୍ରଗଣେ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି ସମଦରସି ଯେଣୁ ସର୍ବେ କୃପା ସେ କଲେ ମୋର ଭାବି ତାହାଙ୍କ ଭୋଜନର ଗନ୍ତେ ପତ୍ରେ ଉଚ୍ଚିଷ୍ଟ ଥାଇ ଯେତେ ତାହା ଭଞ୍ଜଇ ନିତ୍ୟ ମୋହି ଅନ୍ୟ ଭୋଜନ ନ ଜାଡ଼ଇ ଉଚ୍ଚିଷ୍ଟ ଭୋଜନ ପ୍ରସାଦି ମୋହର ଚିତ୍ତୁ ଅପ୍ରମାଦି ସର୍ବକ୍ଳେବି ବେଗେ ଗଲା ତାହାଙ୍କ ଧର୍ମ ଉଦେ ହେଲା ବିପ୍ରଙ୍କ ମୁଖ ହରିବାଣୀ ତାହାଙ୍କ ଅନୁଗ୍ରହୀ ଶୁଣି ପଦକୁ ପଦ ଗୀତ ସ୍ୱରେ ସେ ବାଣୀ ମୋର ମନେ ସ୍ଫୁରେ ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ କୃଷ୍ଣ ହୁଆନ ନ ଜାଣଇ ବିଷୟ ରସ ଆଉ କାହି ଯେଣୁ ଏ ସଦ ସତ ରୂପ ପ୍ରାଣୀଙ୍କ ହୃଦୟରେ କଳ୍ପିତ ଆପଣା ଅଜ୍ଞାନ ସେ ଅଟେ କେବେ ସତ୍ୟ ସେ ନ ଘଟେ ମୁହିଁ ଦେଖଇ ବାହ୍ୟ ଗନ୍ତେ ହରି ହୋ ନାହିଁ କେ ଜଗତେ ଏମନ୍ତେ ବରଷା ସରିଲା ଶରଦ ଋତୁ ପ୍ରକାଶିଲା ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ଶୁଣି ମୁଖେ ଭରି ସାତ୍ବିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ ମୋହର ସେବା ଦିନୁ ଦିନେ ଦେଖି ସନ୍ତୋଷ ବିପ୍ରଜନେ ଜାଣିଲେ ଶୁଦ୍ଧ ସତ୍ୱରୂପେ ଭକତି ଜାତ ମୋର ଚିତେ ଯିବାର ବେଳେ ମୋତେ ରାଇ କୃଷ୍ଣ ସାଧନ ଶିକ୍ଷା ଦେଇ ଯେ ଗୁହ୍ୟ ତମ ଜ୍ଞାନ ଯେଣେ ଉଦିତ ଭଗବାନ ସର୍ବ କହିଲେ ମୋର କରଣେ ଦିନ ବଶ୍ଚଳ ମୁନି ଜନେ ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲି ମୋହି ସରବ ଯେ ଭାବ ଭାବି ଅପ୍ରମାଦେ ପ୍ରାଣୀ ପସନ୍ତି କୃଷ୍ଣ ପାଦେ କୃଷ୍ଣେ ଅର୍ପିତ ଏଣୁ କରମ କଲେ ତୁଟଇ ଭବ ଭ୍ରମ ଆତ୍ମାରେ ଜ୍ଞାନ ପ୍ରକାଶ ତ୍ରିତାପମାନ କ୍ଷୟ ଯାଇ ଯାହା ଭୋଜନେ ବ୍ୟାଧି ଜାତ ତହୁ କେବେ ନহে ଶାନ୍ତ ମିଶିଲେ ସେ ଅନ୍ୟ ଦ୍ରବ୍ୟରେ
ତେବେ ବ୍ୟାଧିକୁ ନାଶ କରେ। ଯେ କର୍ମ ସଂସାର କାରଣ ସେ ନୁହେଁ ତାହାର ମାରଣ। ହେଲେ ଈଶ୍ୱରେ ସମର୍ପଣ ବିନା ସେ କର୍ମର ବନ୍ଧନ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ମଜି। ସେ କାହିଁ ତରିବ ସଂସାରେ ପଡ଼ଇ ଘୋର ଗନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ତୋଷଣେ କର୍ମ କରି। ଭକ୍ତି ଯୋଗ ଜାତ ହୋଇ ଜ୍ଞାନ ଅଧୀନ ତାର ହୋଇ। ଦେବେ ସକଳ କର୍ମ କରି ବିଷ୍ଣୁ ଅର୍ପଣ ମନେ ଧରି। ବିଷ୍ଣୁର ଯେତେ ଗୁଣ ଗ୍ରାମ ଜଗତେ ଅଛି ଯେତେ ନାମ। ମୁଖେ ଉଚ୍ଚାରି ମନେ ସ୍ମରି ସେ ଭକ୍ତି ଯୋଗେ ଅଧିକାରୀ। ଅରୂପ ବ୍ରହ୍ମ ମନେ ସ୍ମରି ଯେ ଚିତେ ତାଙ୍କ ନାମ ଧରି। ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ ଯେ ଅନିରୁଦ୍ଧ ଶଙ୍କର୍ଷଣ। ମନ୍ତ୍ର ଉଚ୍ଚାରି ମୂର୍ତ୍ତି କରି ପୂଜା କରନ୍ତି ଭକ୍ତି ଭରି। ସେ ନ ପଡ଼ନ୍ତି ମାୟା ମୋହି ଅନ୍ତେ ପହଞ୍ଚନ୍ତି କୃଷ୍ଣ ଦେହେ। ଏମନ୍ତେ ସାଧୁ ସଙ୍ଗ ଫଳେ କୃଷ୍ଣ ଭଗତି ଯୋଗ ବଳେ। ସେ ହରି ମୋତେ ଜ୍ଞାନ ଦେଲା ଅଶେଷ ଦୁଃଖ ପାର କଲା। ଏବେ ହୋ ଶୁଣ ମୁନିବର ହରିଚରଣେ ମନ ଧର। କୃଷ୍ଣର ନାମ ଯଶ ଯେତେ ପ୍ରାଣୀଙ୍କି କହ ଭାଗବତୀ। ଯେଣେ ପଣ୍ଡିତ ଜନଙ୍କର ଅବୋଧ କର୍ମ ଜୀବ ଦୂର। ବିଷୟ ଦୁଃଖୀ ପ୍ରାଣୀଙ୍କର ଅନ୍ୟଥା ଗତି ନାହିଁ ଆର। ସେ ବେ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ। ଏ ମନ୍ତ ବ୍ୟାସ ଆଗେ କହି ବିଣା ବଜାଇ କୃଷ୍ଣ ଗାଏ। ସେ ମୁନିବର ପାଦ ଯୋଗେ ସୁଜନେ ନମ ଅନୁରାଗୀ। ହୋଇବ ଭବ ବନ୍ଧନାଶ କହଇ ଜଗନ୍ନାଥ ଦାସ। କହଇ ଜଗନ୍ନାଥ ଦାସ। কহয়ে জগন্নাথ দাস। बोलानंदे हरि बोल हरि बोल। इति श्रीमद्भागवते महापुराणे परमहंस्यां संहितायां प्रथमस्कन्धे व्यासनारद संवाद नाम पंचमो अध्याय। श्रीकृष्णार्पणमस्तु। काचित् कराम्भोज फुटे निसर्ण क्रीडासु गङ्केषु करक्ततुण्डम् अध्यापयामास सौररुहाक्षी गोविन्द दामोदर माधवेति। गोविन्द दामोदर माधवेति। गोविन्द दामोदर माधवेति। श्रीकृष्णार्पणमस्तु।